ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଆପଣଙ୍କ ଆର୍ଜେ ରାଧାକଳା ଆଜିର ଏହି କ୍ଷୁଦ୍ର ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଘରେ ସମସ୍ୟା ଉପୁଜିଲେ ବନ୍ଧୁବାନ୍ଧବ ଓ ଗ୍ରାମବାସୀ ତାହା ବିଚାର କରିଥାନ୍ତି। ଗ୍ରାମରେ ସମସ୍ୟା ଉପୁଜିଲେ ତାହା ଆରକ୍ଷୀ ବିଭାଗ ବିଚାର କରିଥାଏ। ତେଣୁ ଏହି ଏପିସୋଡ଼ରେ କାହାଣୀ ରୂପେ ଭଗବାନଙ୍କ ବିଚାର ଶୁଣିବା। ମୁଲ୍ଲା ନାସିରୁଦ୍ଦିନ କିଛି ଖଜୁରୀ କୋଳି ଧରି ରାସ୍ତାରେ ଯାଉଥିଲେ। ଦଳେ ପିଲା ତାଙ୍କ ପଛରେ ପଡ଼ିଲେ ଏବଂ ଖଜୁରୀ କୋଳି ମାଗିଲେ। ନାସିରୁଦ୍ଦିନ ସେମାନଙ୍କୁ କହିଲେ, ଦେବାରେ ମନା ନାହିଁ, କିନ୍ତୁ କେମିତି ବାଣ୍ଟିବି ତାହା ହେଉଛି ପ୍ରଶ୍ନ। ପିଲାମାନଙ୍କ ଭିତରୁ ବୁଦ୍ଧିଆ ପିଲା ପଚାରିଲା, ପ୍ରଶ୍ନ କେମିତି? ନାସିରୁଦ୍ଦିନ କହିଲେ, ମୁଁ ଭଗବାନଙ୍କ ଭଳି ବାଣ୍ଟିବି ନା ମଣିଷଙ୍କ ଭଳି ବାଣ୍ଟିବି? ବୁଦ୍ଧିଆ ଓ ବୟସରେ ବଡ଼ ପିଲାଟି କହିଲା, ଭଗବାନଙ୍କ ଭଳି ବାଣ୍ଟ, ତାଙ୍କ ଭଳି ବିଚାର କାହାର ନାହିଁ। ନାସିରୁଦ୍ଦିନ କହିଲେ, ତୁମେ ବାବା ଠିକ୍ କହିଛ, ଭଗବାନଙ୍କ ଭଳି ବିଚାର ଆଉ କାହାର ନାହିଁ। ଏହା କହି ସେ ମୁଠା ମୁଠା ଖଜୁରୀ ଏଣେ ତେଣେ ଫୋପାଡ଼ି ଦେଇ କହିଲେ, ଏବେ ଯିଏ ଯାହା ପାରୁଛ ନିଅ। ପିଲାମାନେ ଦୌଡ଼ା ଦୌଡ଼ି କରି ଖଜୁରୀ ଗୋଟାଉଥିବା ବେଳେ ଏ ବିକଳ ଦୃଶ୍ୟ ଦେଖି ଜଣେ କହିଲା, ମୁଲ୍ଲା, ତୁମେ ସତରେ କେତେ ଅମଣିଷ। ମୁଲ୍ଲା ହସି କହିଲେ, ବୁଦ୍ଧୁ, ଭଗବାନ ଏମିତି ବାଣ୍ଟନ୍ତି, ସେ ପକାଇ ଦିଅନ୍ତି। ଯାହାକୁ ଯାହା ମିଳିଲା ତାହା ହେଉଛି ତାର ଭାଗ୍ୟ। ବର୍ଷା କଲାବେଳେ ଭଗବାନ ଦେଖନ୍ତି ନାହିଁ ଯେ କେଉଁଠି ତାର ଦରକାର ଅଛି ଓ କେଉଁଠି ନାହିଁ। ସେ ସବୁଠି ପାଣି ବର୍ଷାନ୍ତି। ତେଣିକି ଯିଏ ଯାହାର ଯେମିତି ଭୋଗିବା କଥା ଭୋଗନ୍ତି। କିନ୍ତୁ ମଣିଷ ଗଣି ଗଣି ହିସାବ କରି ସମାନ ଭାବରେ ବାଣ୍ଟେ।